ସତରେ ସାଥୀ ଆମେ ମଣିଷ ନା ପୁରା ଅଜବ। ମାନେ ସବୁବେଳେ ଆମେ ଆମ ସୁବିଧା ହିଁ ଖୋଜନ୍ତି। ଯେମିତି କି ଶୀତ ହେଲେ ନା ଆମେ କୁହନ୍ତି କି ଏ ଖରାଟା କୁଆଡେ ଗଲା, ଆମେ ଟିକେ ଖରାରେ ବସି ଯାଆନ୍ତେ। ଆଉ ଠିକ ସେମିତି ଏଇ ଖରା ଦିନେ ନା କାହିଁକି ଏତେ ଖରା ହଉଛି କେହି ଜାଣେ, ଆମେ ଏତେ ଗରମରେ ରହିପାରୁନୁ। ମଣିଷ ମନ ନା କେବେ ବି ବୁଝେନି। ହାଏ ନମସ୍କାର। ଓଡ଼ିଶା ଡିଜିଟାଲ ରେଡିଓର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର ପ୍ରୋଗ୍ରାମ ହାଲୋ ଶ୍ରୋତା ବନ୍ଧୁର ଆଉ ଏକ ବିଶେଷ ଅଧ୍ୟାୟକୁ ମୁଁ ଆର୍ଜେ ପ୍ରଭା ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ସହିତ ଅଛନ୍ତି ଜଣେ ଶ୍ରୋତା। ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେ କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି? ହ୍ୟାଲୋ ନମସ୍କାର। ହାଏ ନମସ୍କାର। ହ୍ୟାଲୋ, ହଁ ମୁଁ ସାବିତ୍ରୀ ରାଉଳ ସୁଧ ଷଡ଼ଙ୍ଗୀରୁ କହୁଥିଲି, ଖୋର୍ଦ୍ଧା। ଆଚ୍ଛା, ସାବିତ୍ରୀ ଭାଉଜ କହୁଛନ୍ତି ସୁଧ ଷଡ଼ଙ୍ଗୀ, ଖୋର୍ଦ୍ଧାରୁ। ଭାଉଜ ଆପଣଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛି, ଆପଣ କେମିତି ଅଛନ୍ତି? ମୁଁ ବି ସବୁବେଳେ ଭଲ ଥାଏ, କାହିଁକି ନା ଯେତେବେଳେ ରେଡିଓ ମୋ ସହିତ ଥାଏ ଆଉ ମୁଁ ମୋ ରେଡିଓ ସହିତ ଥାଏ ନା, ମତେ ଆଉ କିଛି ଦରକାର ପଡେନି। ଆଉ ଆପଣଙ୍କୁ? ସେଇଟା ତ ସବୁଠାରୁ ଭଲ ଜିନିଷଟା, କାହିଁକି ନା ସେ ରେଡିଓ ଯେତେବେଳେ ଗୋଟେ ସାଥୀ, ସେ ସୁଖର ସାଥୀ ବି ଦୁଃଖର ସାଥୀ। ଯେତେବେଳେ ଆଚ୍ଛା ମନଟା ଆନମନ ଥିବ କିମ୍ବା ମନଟା କେବେ ହେଲେ ଟିକେ ଟିକେ ଉଣାଥିବ, ସେଠି ଯଦି ଲକ୍ଷ୍ୟଟା ଥିବ ତାହେଲେ କୌଣସି କଥା ଶୁଭିବନି କି କୌଣସି କଥା କାର୍ଯ୍ୟରେ ଲାଗିବନି। ଆଚ୍ଛା ଭାଉଜ, ଆପଣ ମାନେ ଘରେ ସମସ୍ତେ କିଏ କିଏ ଅଛନ୍ତି? ଘରେ ସ୍ୱାମୀ ଆଉ ପୁଅ। ଆଚ୍ଛା, ସ୍ୱାମୀ ପୁଅ ଗୋଟେ ମାନେ ହାପି ଫ୍ୟାମିଲି ନାଇଁ? ଆଜ୍ଞା। ଆଚ୍ଛା, ମାନେ ଘରେ ଆପଣ ରେଡିଓ ସେଟ୍ ମାନେ ରେଡିଓ ଶୁଣନ୍ତି ତ? ହଁ ହଁ, ଆଚ୍ଛା, ସବୁବେଳେ। ରେଡିଓ କୋଉଥିରେ ଶୁଣନ୍ତି? ରେଡିଓ ସେଟ୍ ରେ ଶୁଣନ୍ତି ନା କେମିତି ଆପ୍ ରେ ଶୁଣନ୍ତି? ନାଇଁ ନାଇଁ, ରେଡିଓରେ। ରେଡିଓରେ ଶୁଣନ୍ତି। ରେଡିଓ କେବେଠାରୁ ଶୁଣିବା ଆରମ୍ଭ କରିଛନ୍ତି ଆପଣ? ରେଡିଓ ତ କହିବାକୁ ଗଲେ ବହୁତ ଛୋଟ ବେଳୁ ଆମେ ରେଡିଓ ଶୁଣୁଛୁ। ଆଚ୍ଛା ରେଡିଓ ଟା କହିଲେ ଜୀବନ। ରେଡିଓ ସେତେବେଳେ ଏତେ ସୁନ୍ଦର ସୁନ୍ଦର ଯୋଉ ଗୀତ ବାଜେ, ସେ ମନଟା ମୋହି ନିଏ। ସେ ସ୍କୁଲ ଗଲା ଟାଇମରେ ବି ସେ ରେଡିଓ ଟିକେ ନ ଶୁଣିଲେ ଭଲ ଲାଗେ ନାହିଁ। ରେଡିଓ ଟଙ୍କକ ମାଡା ସରିବ, ଆମେ ସ୍କୁଲକୁ ବାହାରିବୁ। ଆଚ୍ଛା, ମାନେ ରେଡିଓ ମନ ମୋହିଛି ନା ଆଉ ବି କିଛି, ମାନେ ଆଉ ବି କିଏ ମନ ମୋହି ନେଇଛନ୍ତି ବାହାଘର ନା ପୂର୍ବରୁ? ନା ନା ନା, ରେଡିଓ ହିଁ ମନ ମୋହିନିଏ। ରେଡିଓ ଟା ଯୋଉଠି ଆମେ ବସୁ, ସାଙ୍ଗସାଥି ଯୋଉଠି ବସୁ, ହଁ। ରେଡିଓ ଟା କିନ୍ତୁ ବାଜିଥିବ। ଆଚ୍ଛା କିନ୍ତୁ ରେଡିଓ ଟା ବାଜିଥିବ। ଆଉ ଆଚ୍ଛା ସେତେବେଳେ ବିଶେଷ ଖୁଦୁରୁକୁଣୀ ନାଟକ ଦିଏ। ସେତେବେଳେ ଯୋଉ ବିଭିନ୍ନ ପ୍ରକାର ବହୁତ ଜିନିଷ ଶୁଣିବା ପାଇଁ ବହୁତ ଭଲ ଲାଗେ ସେତେବେଳେ। ଆଉ ରେଡିଓ ସେତେବେଳେ ପ୍ରିୟ ଥିଲା। ଯେତେବେଳେ 1999 ମସିହା ବାତ୍ୟା ହେଲା, ରେଡିଓ ଭାଙ୍ଗିଗଲା। ସେଇଠୁ ରେଡିଓ ବନ୍ଦ ହେଇଗଲା। ଆଚ୍ଛା ତାପରେ ଶାଶୁଘର ଆସିଲି। ଶାଶୁଘର ଆସିଲା ପରେ ଏଠି ବି ରେଡିଓର ସେମିତି କିଛି ଚାହିଦା ନଥିଲା। ତାପରେ ଆଉ ଗୋଟେ ଯାହା ଉର୍ମିଳା ଆସିଲା। ସେ ଉର୍ମିଳା ବାପା ଯେତେବେଳେ ସିଏ ଶୁଣିଲେ, ତାପରେ ରେଡିଓର ମୋହ ପୁଣି ଲାଗିଲା। ମାନେ ରେଡିଓ ଏମିତି ମାନେ ପୁରା ମାନେ ତା ସହିତ ସମସ୍ତେ ଚାଲି ଯାଇଛନ୍ତି, ରେଡିଓ ତା ସହିତ ତାର ତା ବାଟ ତାର ଚାଲିଛି ନା କଣ? ନିଶ୍ଚୟ। ଆଚ୍ଛା, ରେଡିଓ ମାନେ କଣ ଭାଇ ଆଉ ଆପଣଙ୍କ ପୁଅ ମାନେ ରେଡିଓ ସେମାନେ ଶୁଣନ୍ତି ନା ଆପଣ ଏକା ଶୁଣନ୍ତି? ହଁ ହଁ, ଭାଇ ବି ଶୁଣନ୍ତି। ଭାଇ ବି ବେଳେ ବେଳେ ଯଦି ମୁଁ ବନ୍ଦ କରିଦେଇଥିବି, ଭାଇ ବି ବେଳେ ବେଳେ ଲଗେଇ ଦିଅନ୍ତି। ଆଚ୍ଛା ଆଚ୍ଛା, ରେଡିଓ ଶୁଣିବା ବ୍ୟତୀତ ଆପଣ କଣ କରନ୍ତି? ମାନେ ଆପଣ ଘରେ ହାଉସ ୱାଇଫ୍, ଆଉ ଆପଣଙ୍କର ବିଜନେସ କଣ ଅଛି, କଣ କରନ୍ତି ଆପଣ? ନାଇଁ ନାଇଁ, ହାଉସ ୱାଇଫ୍। ଘରେ ହାଉସ ୱାଇଫ୍। କାମ ଚାଲିଥିବ, ଘରେ ରୋଷେଇ ଚାଲିଥିବ, ରେଡିଓ ଟା ବାଜିଥିବ। ଯେହେତୁ ରେଡିଓ ଟା ସବୁବେଳେ କାନରେ ବାଜୁଥିବ, ରେଡିଓ ଟା ଚାଲିଥିବ। ଏତେ ସମୟ ପାଇଲେ ଟିକେ ଫୋନ କରାଯାଏ। ଯଦି ସମୟ ନ ପାଇଲୁ, ରହିଗଲୁ, ଲାଇନ ଇଏ କରି ଛାଡିଦେଲୁ, ଏମିତି ଚାଲେ ଆଉ। ମାନେ ରେଡିଓ ପ୍ରେମୀ ଆପଣ ଜଣ, ତେଣୁ ମାନେ ଯାହା ତେଣିକି ହେଇଯାଉ। ହଁ ହଁ, ନିଶ୍ଚୟ। ଯାହା ହେଇଯାଉ, କିନ୍ତୁ ରେଡିଓ ଟା ଟିକେ ଶୁଣିବା କଥା। ଆଚ୍ଛା, ମାନେ ରେଡିଓ ଯେମିତି କି ଆପଣ ଦେଖନ୍ତି, ମାନେ ବିଭିନ୍ନ ଜାଗାରୁ ବିଭିନ୍ନ ସବୁ ସମ୍ପର୍କ ସ୍ଥାପନ ହୁଏ। ବିଭିନ୍ନ ବନ୍ଧୁ ଆମ ସହିତ ଯୋଡି ହୁଅନ୍ତି। ୟାର ଗୋଟେ ସ୍ୱତନ୍ତ୍ର ମାଧ୍ୟମ ରେଡିଓ, ଆମେ ତାକୁ ସେଇ ହକ୍ ଦେଇପାରିବା କି? ନିଶ୍ଚୟ ନିଶ୍ଚୟ। ରେଡିଓ ମାଧ୍ୟମରେ ଯେତେ ଆମର ଗୋଟେ କହିଛି, ଗୋଟେ ପରିବାର ଯେମିତି ଆମେ ରହୁଛେ, ରେଡିଓ ମାଧ୍ୟମରେ ସେମିତି ଆମର ଗୋଟେ ପରିବାର ବି ହେଇଯାଇ ପାରୁଛି। ଆମେ ଯେହେତୁ ଗୋଟେ ପରିବାର ତିଆରି କରୁଛେ, ଦଶ ପିଲାମାନେ ବି ସମସ୍ତେ ମିଶିକିରି ଗୋଟେ ଭୋଜି ଭାତ କରିପାରୁଛେ। ଯେତେ ଆର୍ଜେ ଭାଇ ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିପାରୁଛେ, ସେମାନଙ୍କ ସହିତ ଦେଖା ବି କରିପାରୁଛେ। ଏମିତି ଆମେ ଫୋନରେ ଯୋଗାଯୋଗ କରିକି ଖାଲି କଥା ହେଇଯାଉଛେ, ରହିଯାଉଛେ। କିନ୍ତୁ ଆମର ଯେତେବେଳେ ହଉଛି, ଯେତେବେଳେ ଗୋଟେ ଅନୁଷ୍ଠାନ ତିଆରି ହଉଛି, ଆମର ଗୋଟେ ପରିବାର ଗେଟ୍ ଟୁଗେଦର ହଉଛି, ସେଠି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଯାହାକି ସବୁବେଳେ ସେ ସକାଳୁ ସନ୍ଧ୍ୟାବେଳେ ଯାଇକି ରହିବା ପାଇଁ ଇଚ୍ଛା। ଘରେ ଆଣି ଯାହା ହେଇଯାଉ,
କିନ୍ତୁ ସେଠି ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ଇଚ୍ଛା, ସମସ୍ତଙ୍କୁ ଟିକେ ଦେଖା କରିବା ପାଇଁ ଇଚ୍ଛା। ମାନେ ପରିବାର ଯେହେତୁ ଗୋଟେ ସମସ୍ତଙ୍କ ସହିତ ମିଶିବା ଆମର ମନଟା ସବୁବେଳେ ଚାହେଁ ଆଉ। ମାନେ ସୁଖ ହଉ କି ଦୁଃଖ ହଉ ରେଡିଓ ଆମ ସହିତ ରହିଥାଉ। ନିଶ୍ଚୟ ନିଶ୍ଚୟ ସୁଖ ହଉ ଦୁଃଖ ହଉ ଜାଣିକି ବହୁତ ଖୁସି ଲାଗୁଛି ଆପଣ ରେଡିଓକୁ ଏତେ ଭଲ ପାଉଛନ୍ତି, ରେଡିଓ ସହିତ ଏଯାଏ ଅଛନ୍ତି। ମାନେ କେବେ ଘରେ କିଛି ହେଇନି, ମାନେ ବାହାଘର ପରେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲେ ମାନେ ରେଡିଓ ଶୁଣିବାର ଯେତେବେଳେ ସମୟ ହେଇଯାଏ, ଆପଣଙ୍କ ପାଖରେ ତ ନୂଆ ନୂଆ ରେଡିଓ ମାନେ ନଥିବ, ସେତେବେଳେ ମନ କଣ କହେ? ମାନେ ରେଡିଓ ଥାନ୍ତା ଏବେ ରେଡିଓ ଶୁଣି ଦିଅନ୍ତି ନା ଭାଇନାଙ୍କୁ କହିଛନ୍ତି ଯେ ମତେ ମୁଁ ରେଡିଓ ଶୁଣିବା ପାଇଁ ଭଲ ପାଏ, ଆଉ ମତେ ଗୋଟେ ରେଡିଓ ସେଟ୍ ଆଣିଦିଅ ମୁଁ ରେଡିଓ ଶୁଣିବି, ଏମିତି କେବେ ହେଇଛି? ନା ନା ସେମିତି କେବେ ହେଇନି। ରେଡିଓଟା ଯେହେତୁ ଉର୍ମିଳାଙ୍କ ଘରେ ବାଜେ, ସେ ଉର୍ମିଳା ବାପାଙ୍କ ଘରେ ବାଜୁଥିବ, ମୁଁ ତ ଆମ ଘର ଉର୍ମିଳା ଘର ପାଖାପାଖି, ତେଣୁ ତାଙ୍କ ରେଡିଓଟା ମୁଁ ଟିକେ ଶୁଣେ, ତାଙ୍କ ପାଖରେ ଟିକେ ଛିଡା ହୁଏ, ସବୁବେଳେ ମନଟା ସେଇଠି ଥାଏ ଯେ ରେଡିଓଟା ମୁଁ ଟିକେ ଶୁଣେ। ଦୌଡ଼ି ଯାଏ ସନ୍ଧ୍ୟାବେଳେ, ସକାଳେ ଯେତେବେଳେ ଡାଇଲିଂ ପ୍ରୋଗ୍ରାମ ହୁଏ କଥା ହେଇଯିବି କି ମାନେ ଏମିତି ତାଙ୍କ ପାଖକୁ ଧାଇଁଯାଏ। ତାପରେ ଏମିତି କଥା ହଉ ଆମର ରାଜେନ୍ଦ୍ର ଭାଇ ଗୋଟେ ରେଡିଓ ମତେ ଦେଇଥିଲେ ପ୍ରଥମେ। ତେଣୁ ରାଜେନ୍ଦ୍ର ଭାଇଙ୍କ ରେଡିଓ ଆଜି ପର୍ଯ୍ୟନ୍ତ ହେଲାଣି ମୋର ବାଜୁଛି। ତାପରେ ପୁଣି ଶୁଣିଲେ ହିଁ ଗୋଟେ ରେଡିଓ ବି ଦେଇଥିଲେ, ତେଣୁ ତାଙ୍କ ରେଡିଓ ବି ବାଜୁଛି। ମାନେ ଏବେ ଘରେ ଡବଲ ଡବଲ ରେଡିଓ ବାଜୁଛି ନା? ନିଶ୍ଚୟ ନିଶ୍ଚୟ ଡବଲ ରେଡିଓ। ମତେ ଆଉ ଜଣେ ଯାହା ମାଗୁଥିଲେ ଯେ ସେ ରେଡିଓଟା ମତେ ଦେଇଦେ, ତୁ ଗୋଟେ ବଜା ମତେ ଗୋଟେ ଦେଇଦେ। ନା ନା ମତେ ଗୋଟେ ଗିଫ୍ଟ ଜିନିଷ ମିଳିଛି ମାନେ ମୁଁ କାହାରିକି ଦେବିନି। ଆଉ ପଛେ ଯାହା କୁହ ଘରୁ ଦେଇଦେବି, ହେଲେ ରେଡିଓ ଦେବିନି। ନା ନା ରେଡିଓ ଦେବିନି। ଆଚ୍ଛା, ପୁରା ଅମୂଲ୍ୟ ସମ୍ପଦ ସିଏ ଆପଣଙ୍କର। ଆମେ ବି ଚାହିଁବୁ ଆପଣ ସେ ସମ୍ପତ୍ତିକୁ ପୁରା ସାଇତିକି ରଖିଥାନ୍ତୁ। ଆଚ୍ଛା ଭାଉଜ, ମାନେ ଆପଣ ରେଡିଓର ଯୋଉ ଶୁଣନ୍ତି ସବୁ ରେଡିଓ, ତାର ମାନେ କୋଉ ଷ୍ଟେସନ, ସବୁ ବିଭିନ୍ନ ଷ୍ଟେସନ ଅଛି ରେଡିଓର, କୋଉ ଷ୍ଟେସନ ଶୁଣିବା ପାଇଁ ଆପଣ ବେଶୀ ପସନ୍ଦ କରନ୍ତି? ରେଡିଓ ଚକୋଲେଟ ଶୁଣୁଛୁ, ସିଦ୍ଧାର୍ଥ FM ଶୁଣୁଛୁ, ଆମର ବିବିତାରତି ଶୁଣୁଛୁ, କଟକ ଶୁଣୁଛୁ, ରେମ୍ବୁର ଶୁଣୁଛୁ, ତାପରେ ଜୟପୁରରେ ଟିକେ ଟିକେ ଆସୁଛି, ଅପଡାଉନ ଟିକେ ରହୁଛି, ତଥାପି ଟିକେ ଆସିଲେ ଶୁଣୁଛୁ, ପୁରୀରେ ଶୁଣୁଛୁ, ଆଉ ଯୋଉ ସେଣ୍ଟର ଲାଗିଲା ଆଉ ଗୋଟେ ସେଣ୍ଟର 993 ନା କଣ ଏମିତି ଗୋଟେ ସେଣ୍ଟର, ସିଏ ବି ଆସୁଛି ଟିକେ ଟିକେ, ଜଷ୍ଟ ତାର ବି ଟିକେ ଆସୁଛି, ତାକୁ ବି ଟିକେ ଟିକେ ଶୁଣୁଛୁ। ଏମିତି ଯେତେବେଳେ ଯୋଉଟା ସେଣ୍ଟର ଟିକେ ଲଗେଇଦେଲେ ଟିକେ ଲାଗୁଛି ଶୁଣିପାରୁଛୁ ଆଉ। ମାନେ ବିଭିନ୍ନ ସେନ୍ସରକୁ ଆପଣ ବାନ୍ଧି ରଖିଛନ୍ତି ଆପଣଙ୍କ ସହିତ, ନାଇଁ? ଜଗତସିଂହପୁର ବି। ଆଚ୍ଛା, ଆପଣଙ୍କର ଏତେ ସାରା ଷ୍ଟେସନ ଭିତରୁ କୋଉ କାର୍ଯ୍ୟକ୍ରମ ଗୁଡାକ ଅତି ମନଲୋଭା ହେଇପାରିଛି? ମାନେ ଏଇ କାର୍ଯ୍ୟକ୍ରମଟା, ଏଇ ପ୍ରୋଗ୍ରାମଟା ନ ଶୁଣିଲେ ନା ମତେ ବିଲକୁଲ ବି ଭଲ ଲାଗେନି, ସେମିତି ହେଇଛି? ମନଲୋଭା କାର୍ଯ୍ୟକ୍ରମ ତ ଆମର କଟକରେ ହଉଛି, ବିବିତାରତିରେ ବି ହଉଛି। ଆଚ୍ଛା, ତେଣୁ ଆମର ସେଇଟା କ୍ଲିୟର ଶୁଭୁଛି ଆମକୁ। କୋଉ ପ୍ରୋଗ୍ରାମ ଆପଣଙ୍କୁ ବେଶୀ ଭଲ ଲାଗିଛି? ଆମର ଭଲ ଲାଗୁଛି ଡାଇଲିଂ ପ୍ରୋଗ୍ରାମ, ଭଲ ଲାଗୁଛି ଆମର ଯୋଉ ମେସେଜ ପ୍ରୋଗ୍ରାମ ବି ଭଲ ଲାଗୁଛି। ଯୋଉ ଆର୍ଜେ ଭାଇ ଭଉଣୀ ମାନେ ଆସୁଛନ୍ତି ସକାଳୁ ଯୋଉ ଆଧ୍ୟାତ୍ମିକ ଜିନିଷ ଗୁଡାକ ଦଉଛି ସେଗୁଡାକ ବି ଭଲ ଲାଗୁଛି। ସନ୍ଧ୍ୟାବେଳେ ବି ଡାଇଲିଂ ଦଉଛି, ସେଇଟା ବି ଭଲ ଲାଗୁଛି। ମାନେ ବିଭିନ୍ନ ଯୋଉ ଆଲୋଚନା ବି ଯାହା ସହିତ କରୁଛନ୍ତି ଦଉଛନ୍ତି ସେଗୁଡାକ ବି ଭଲ ଲାଗୁଛି। ଆଉ ମୋଦିଙ୍କର ମନ୍ କି ବାତ୍ ବି ଭଲ ଲାଗୁଛି। ତେଣୁ ପ୍ରତ୍ୟେକ ଜିନିଷ ରେଡିଓରେ ପ୍ରତ୍ୟେକ ଜିନିଷ ହିଁ ଭଲ ଲାଗୁଛି। ନ୍ୟୁଜ ବି ଶୁଣିବାକୁ ପାଉଛୁ ଆମେ, ଆଡେ କାନରେ ଶୁଣୁଛୁ, ସେଟା କାମ ବି ହେଇପାରୁଛି। ତେଣୁ ପ୍ରତ୍ୟେକ ଜିନିଷ ରେଡିଓର ଭଲ ଲାଗେ। ମାନେ ଘର କାମ ସହିତ ଆମେ ବାହାର କାମ ସହିତ ରେଡିଓ ଆମ ସହିତ ଅଛି। ମାନେ ଯେମିତି କି କାମ ବି ଚାଲିଥିବ, ରେଡିଓରେ ସେ ଯୋଉ ପ୍ରୋଗ୍ରାମ ବା କୌଣସି ଗୀତ ଶୁଣିଲେ ଆମ କାମ ଗୁଡାକ ଜଲ୍ଦି ଜଲ୍ଦି ହେଇଯାଏ, ନା କଣ? ନିଶ୍ଚୟ ନିଶ୍ଚୟ, କାମ ହବାର ହଉଥିବ ଆଡେ କାନ ବି ରେଡିଓ କରିଥିବ। ଆଚ୍ଛା, ପୁରା ମନ ପୁରା ଦିଲ ଖୁସ ହେଇଯାଉଥିବ ନା? ନିଶ୍ଚୟ। ଆଚ୍ଛା, ରେଡିଓ ଶୁଣିବା ଯେତେବେଳେ ଶୁଣୁଛନ୍ତି, ମାନେ କହିଲେ କି ଡାଇଲିଂ ପ୍ରୋଗ୍ରାମ ବି ଆପଣ ଶୁଣୁଛନ୍ତି, ସେଠି ଅନ୍ୟମାନଙ୍କର କଥା ବି ଶୁଣା ଯାଉଥିବ, ଅନ୍ୟମାନଙ୍କ ବିଷୟରେ ଜାଣିପାରୁଥିବେ, ସେମାନଙ୍କ ସହିତ ଚିହ୍ନା ବି ତ ହେଇଥିବ। ହଁ ହଁ ହଁ, ଡାଇଲିଂ ପ୍ରୋଗ୍ରାମରେ ଭାଗ ନଉଛନ୍ତି ବା ମେସେଜ କରୁଛନ୍ତି, ସମସ୍ତଙ୍କ ସହିତ ପ୍ରାୟତଃ ଚିହ୍ନା ଅଛନ୍ତି। ଆଚ୍ଛା, ତାଙ୍କ ସହିତ ବି କଣ୍ଟାକ୍ଟ ବି ଥିବ ନା? ନିଶ୍ଚୟ ନିଶ୍ଚୟ, ହଁ। ସେମାନଙ୍କ ନାଁ, ସେମାନଙ୍କୁ ଯଦି କିଛି କହିବା ପାଇଁ ଚାହୁଁଥିବେ ତାହେଲେ ବି କହିପାରିବେ। ସବୁ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ମୁଁ କହିବି, ଆମର ଯେମିତି ଭଲ ଭାବରେ ଆମ ପରିବାର ଯେମିତି ଆଗକୁ ଯିବ, ସେମିତି ଆମେ ଡାଇଲିଂରେ ଆମେ କଥା ହବା ବା ମେସେଜ କରିବା, ବା ନୂଆ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ଆମେ ଆଡ କରିବା। ଆମେ କିଛି ଦିନ ରହିଗଲେ କିମ୍ବା ଗ୍ୟାପ୍ କରିଦେଲେ ଆଉ କିଛି ଶ୍ରୋତା ଭାଇ ଭଉଣୀ ଆମର ଆଡ ହେଇଯିବେ। ଆମେ ସବୁବେଳେ ଏନଗେଜ ହେଇକି ରହିଗଲା କଣ, ଆମର ନୂଆ ଶ୍ରୋତା ଭାଇ ଭଉଣୀ ମାନେ ତା ଭିତରେ ଏନଗେଜ ହେଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଚାନ୍ସ ଦିଆଯାଉ,
ସମସ୍ତେ ଆମର ପରିବାର ସହିତ ଏକାଠି ହେଇକି ରହୁ। वाह केते सुंदर चिंताधारा ना आपणकर मन जेतिकी सुंदर रेडियो शुणिबा कथा जेतिकी सुंदर आपणकर ए सब जो अन्य मानक प्रति चिंता ना सतरे आहुरी सुंदर कर दउची मते मते आपण सहित कथा लागू भारी भल लागुची। अच्छा निश्चित भाव में महाप्रभु जगन्नाथ आमे चाहेबु कि सब बेले आपन को सुस्थ सुरक्षित रखंतु। अच्छा भाउजी आपण घरे रोषेई भला कौन करंती माने सब प्रकार रोषेई तो करूथिबे भाईना को आपण हाथ रंधा कौन बेसी भल लागे से कहउथिबे कि देख सावित्री तमे ना एइटा करले मते बेसी भल लागे एमती केबे हेची? ନାଇଁ ସେମିତି ତ କେବେ ହେଇନି କହି ତ ପାରିବିନି ତଥାପି ଯାହା ବି कले ଆମ ସ୍ୱାମୀ ବାରିବେ। अच्छा माने हाँ स्त्री करचन माने जहाँ भी करियो भल लागियो ना। सब स्वामी माने सेमती हेई जांतु माने घर टेंशन भी कमी जो स्त्री जहाँ रोषेई कर देबे सब स्वामी मान को सेटा भल लागु आमे भी या चाहेबु। अच्छा प्रिय खाइबा कोन माने सबटु खाइबा कोन भल पांदी? ନାଇଁ ମୋର ସେମିତି କିଛି ନାହିଁ ଯାହା ହେଲେ ଚଳିବ କିନ୍ତୁ ଭାତ ଟିକେ ଖାଇବି ଭାତ ଟିକେ ଖାଇଦେଲେ ଆଉ। अच्छा माने हम ओडिया घर बहु सेमती नहीं हमको जहाँ मिलला ଯାହା ଭଗବାନ ଆମ ପାଇଁ ଯାହା ଦେଇଛନ୍ତି ଯୋଉ ସମୟରେ ଯାହା ଦେଲେ ଚଳିବ। निश्चिंत भाव में एमती हेले ना माँ लक्ष्मी आपण संतुष्ट हो आम किसी भी असुविधा अभाव रही ना कौन? आज्ञा जहाँ खाई तो गोटे पेट ପାଇଁ ତ ଯାହା ଗୋଟେ ଦରକାର କିନ୍ତୁ ଖାଇଦେଲେ ଚଳିବ ଆଉ ସେମିତି ଗୋଟେ ନାହିଁ ଯେ ए जिनिसटा ମୁଁ ଖାଇନି ଆଉ ए जिनिसटा ଖାଇବି ସେମିତି ଗୋଟେ ନାହିଁ। अच्छा अच्छा प्रिय जगह को जगह बेसी बुलिबा ପାଇଁ भल पांती? प्रिय जगह तो हमर हैला श्रीक्षेत्र पुरी। अच्छा श्रीक्षेत्र पुरी धाम जेते गले भी पेट पुरेनी मन भरेनी सब जीवा पे इच्छा। निश्चिंत भाव में महाप्रभु जगन्नाथ को आम जिते चका आखि की देखी दियंती ना लगे कि आम एठी ही लाखिकी रही जीवा आमे आ कुआडे जीवानी तांकरी भितर आमे लीन हेई जीवा ना। निश्चय निश्चय कहीं ना पुरी वर्ष को 2-3 थर गले भी मो मन मानेनी तथापि इच्छा होते केंदी आउटी जानते है कि किंतु एते भीड़ भितर एते कष्ट भितर भी से जगह को जीवा पे मोर सब इच्छा थाए। आमे मध्य चाहबू भगवान आशीर्वाद करंतु तांका डोरी एमती लागू आपण बारंबार पुरी जांतु श्रीक्षेत्र धाम जांतु जगन्नाथ को दर्शन करंतु तांकर आशीष पांतु आमे यही चाहबू। प्रिय सांग माने बेस्ट फ्रेंड की आपणकर? बेस्ट फ्रेंड तो कहे गले मोर 2 जन अछंती सुशांति साई आ गायत्री बराळ ये 2 जन जाक बाहा भी जैसे आगुरु मो आगुरु जने संबलपुर रोचे और जने हमरो रसलगोड रोचन आम 3 जनकर एते बॉन्डिंग जे सब बेले हम मन भीतर हम जहा दुख सुख थाए हम 3 जन भीतर शेयर करते तेणु आज पर्यंत है हमर भी शेयर कर चलीचु। चाहबू आपण बंधुता एमती सब बेले ही जोड़ी रही था किसी कहबा चाहिए ताल भी कहि परिबे से मानको मु कहि जे आम बंधुता एमती आम जीवन जीवा पर्यंत थाउ आउ केबे भी नसुतु सब बेले एमती से बंधु सहित थाउ आउ भी जिते नुआ बंधु सरी मोर संपर्क रहुची से सहित भी थाउ सब बेले भगवान करंतु सब बेले भल संपर्क ही थाउ कहीं ना भल संपर्कटा सब बेले भल ही करिवो आगु को ही नबो जेते खराब लागिवो खराब पछकु नबो सब बेले संपर्कटा भल रहू आउ जेते श्रोता भाई भौणी जेते बंधु भी आसुचंती समस्त मोर निवेदन समस्ते स्नेह ममता आदर गौरव समस्ते एकाठी के समस्ते आमे मध्य चाहबू आपण बंधुता एमती सब बेले सलामत हेकी रहू। अच्छा प्रियर हीरो हिरोइन के? प्रियर हीरो हिरोइन होचंती और हीरो हेले विजय महांती थिले भल तापरे मिहिर दास भी बहुत भल सेता बेले। प्रिय आरजे? प्रिय आरजे समस्ते निहाती भाव में सब आरजे मान समस्त समान अधिकार अच्छी भल पाइबा समस्ते भल पाइले ही से आगु को जीवे आपण मानक ही से बसिचंदी ना कौन? प्रिय आरजे जदि समस्ते न हबे आम मन मोहिबे किए प्रिय आरजे समस्ते समस्ते आम मानकू खुशी कराउचंदी समस्ते सब किसी आम सहित शेयर भी करि पारचंदी टॉपिक रखि पारचंदी प्रत्येक दिन आम सहित शेयर करि पारचु तेणु समस्त होचंदी प्रिय आरजे। अच्छा आपण यदि किछि कहि पाइ माने गीत गाइबा को चाहिबे ताले गाइबे किछि कविता का पाइ यदि कहबा पई चाहिबे ताले भी कहि पारि ना ना सेमती तो कहि परिबिनी भाई नंग पई पते हे जाऊ गीत तो भल स्वर नाही तोर ना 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 सेमती किछि नाही एठी केछि किछि स्वरर आवश्यकता नाही दरकार मन दरकार हैला। तुने ही स्वर्ग मोर
ତୁମେ ଦେବତା ମୋର, ତୁମେ ହିଁ ସୁଖ, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ବିତି ଏଇ ଜୀବନ ମୋହର। ଏତେ ସୁନ୍ଦର ଗାଇଲେ, ଏପଟେ କହୁଛନ୍ତି କି ସ୍ୱର ନାହିଁ। କହିଲେ ନା ହୃଦୟରୁ ଗାଇବା ଦରକାର, ସ୍ୱରର କୌଣସି ବି ଆବଶ୍ୟକତା ନାହିଁ। ଆମେ ଚାହିଁବୁ ଭାଇନା ଏଇ ଗୀତଟା ଶୁଣିଲା ପରେ ଆପଣ ଗାଇଛନ୍ତି, ଆପଣଙ୍କୁ ଏତେ ଏନକରେଜ କରନ୍ତୁ ଯେ ଆପଣ ଦି ଜଣ ଯାକ ରେଡିଓରେ ବସିକି ରେଡିଓ ସେଟରେ ସେଇ ଗୀତଟା ସାଙ୍ଗ ହେଇକି ଶୁଣିବେ ହେଲା। ନିଶ୍ଚୟ। ଆଚ୍ଛା ଭାଉଜ, ଆଜି ଆମ ସହିତ କଥା ହେଲେ, ଆମ ହାଲୋ ଶ୍ରୋତା ବନ୍ଧୁ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ, କେମିତି ଲାଗିଲା? ବହୁତ ବଢିଆ ଲାଗିଲା। ରେଡିଓ ସହିତ ଯେତେବେଳେ ଯୋଗାଯୋଗ ହୁଏ, ଯେତେବେଳେ ଆର୍ଯ୍ୟ ସହିତ କଥା ହୁଅନ୍ତି, ସେତେବେଳେ ବହୁତ ବଢିଆ ଲାଗେ। ଯେହେତୁ ବର୍ତ୍ତମାନ ଘରର କାମ ସମସ୍ତେ ଭାଇନାକୁ ତଳେ ଖାଇବାକୁ ଦେଇଦେଇକି ମୁଁ ଆପଣଙ୍କ ସହିତ କଥା ହେବି ବୋଲି ଯାଇକି ଆସିବି। ମାନେ ଯେତେବେଳେ ରେଡିଓ ସହିତ କଥା ହୁଏ ବହୁତ ବଢିଆ ଲାଗେ। ନିଶ୍ଚିନ୍ତ ଆମେ ମଧ୍ୟ ଚାହିଁବୁ ଆପଣଙ୍କର ମନ ଯେତିକି ସୁନ୍ଦର, ଆପଣଙ୍କର କର୍ମ ସେତିକି ସୁନ୍ଦର ମୁଁ ଜାଣିଛି। ଆଉ ସମସ୍ତେ ଏମିତି ଭଲ ପାଇବା ଆପଣଙ୍କୁ ବି ଦିଅନ୍ତୁ। ଆମେ ମଧ୍ୟ ଆଶା କରିବୁ ଆପଣ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ସୁରକ୍ଷିତ ରୁହନ୍ତୁ। ଆମ ସହିତ ଆଜି କଥା ହେଇକି ମାନେ ମତେ ବହୁତ ଭଲ ଲାଗିଲା। ଆଜି ପାଇଁ ରହୁଛୁ, ନମସ୍କାର। ନମସ୍କାର। କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା